ହ୍ୟାଲୋ ଫ୍ରେଣ୍ଡ, ମୁଁ ମୁରଲୀ ଆଉ ଆପଣମାନେ ଦେଖୁଛନ୍ତି ପ୍ରେମ୍ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଏହି ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଫ୍ରେଣ୍ଡ, ଆଜି ଆମେ ଫ୍ଲିପକାର୍ଟ ଆପ୍ରେ ପ୍ରଡ଼କ୍ଟ ରିଟର୍ନ କିପରି କରିବା, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡ, ତେବେ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ପ୍ରଥମେ ତ ଫ୍ଲିପକାର୍ଟ ଆପ୍କୁ ଓପେନ୍ କରନ୍ତୁ। ଫ୍ଲିପକାର୍ଟ ଆପ୍ ଓପେନ୍ ହେଲେ ଏହି ଭଳିଆ ଶୋ କରିବ। ବର୍ତ୍ତମାନ ଫ୍ରେଣ୍ଡ, ଆପଣ ଲେଫ୍ଟ ସାଇଡ଼୍ ଉପରେ ମେନୁ ଅପସନ୍ ଶୋ କରିବ କିମ୍ବା ତିନୋଟି ଗାର ଦେଖାଯିବ, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ଭଳିଆ ଶୋ କରିବ। ଏଠାରେ ମାଇ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସବୁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲେ, ତାହା ଏଠାରେ ଶୋ କରିବ। ଏଠାରେ ଯେଉଁ ପ୍ରଡ଼କ୍ଟକୁ ରିଟର୍ନ କରିବେ, ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିଭଳି ପ୍ରଡ଼କ୍ଟର ସବୁ ଡିଟେଲ୍ ବାହାରିଯିବ। ଯେପରିକି ମୁଁ କିବୋର୍ଡ଼ ଏବଂ ମାଉସ୍ ଅର୍ଡ଼ର କରିଥିଲି, ତାର ସବୁ ଡିଟେଲ୍ ବାହାରିଗଲା। ଫ୍ରେଣ୍ଡ, ଏଠାରେ ରିଟର୍ନ ପଲିସି ଯେତିକି ତାରିଖ ଦେଇଥିବ, ସେହି ତାରିଖ ମଧ୍ୟରେ ହିଁ ପ୍ରଡ଼କ୍ଟ ରିଟର୍ନ ହେଇପାରିବ। ଯେପରିକି ଏଠାରେ ମୋର 3 ଅକ୍ଟୋବର ଦେଇଛି। ତାପରେ ଆପଣ ରିଟର୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ କହିବ ଆପଣଙ୍କୁ ସମସ୍ୟା କ'ଣ ଯେ ଆପଣ ଏହି ପ୍ରଡ଼କ୍ଟକୁ ରିଟର୍ନ କରିବେ। ମୋତେ ତ ଏହି ପ୍ରଡ଼କ୍ଟର କ୍ୱାଲିଟି ପସନ୍ଦ ଲାଗିଲା ନାହିଁ, ତେଣୁକରି ମୁଁ ଏଠାରେ "Quality of the product not expected" ରେ କ୍ଲିକ୍ କରିବି। ଆଉ ଆପଣଙ୍କର ସମସ୍ୟା ଅନୁସାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସମସ୍ୟା ଅନୁସାରେ ଆପଣମାନେ କମେଣ୍ଟ କରିବେ, ଯେପରିକି ମୁଁ ଏଠାରେ କମେଣ୍ଟ ଲେଖିଛି। ତାପରେ ଫ୍ରେଣ୍ଡ, ତଳରେ କଣ୍ଟିନ୍ୟୁ ଅପସନ୍ ଶୋ କରୁଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ "What do you want in return" show କରୁଛି। ତା ତଳରେ ଫ୍ରେଣ୍ଡ, ରିଟର୍ନ ଶୋ କରୁଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହିଛି, ଆପଣଙ୍କର ପଇସା ଗିଫ୍ଟ କାର୍ଡ଼ରେ ନେବେ ନା ବ୍ୟାଙ୍କ ଆକାଉଣ୍ଟରେ ନେବେ, ତାହା ଏଠାରେ କ୍ଲିକ୍ କରିବେ। ଯେପରିକି ଫ୍ରେଣ୍ଡ, ମୁଁ ମୋର ବ୍ୟାଙ୍କ ଆକାଉଣ୍ଟରେ ନେବି, ତେଣୁକରି ମୁଁ ମୋର ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯଦି ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି, ତେବେ ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଇଦେବେ, ଯେପରିକି ମୁଁ ଏଠାରେ ଆଗରୁ ଦେଇଦେଇଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ କି ଆମର ଯେଉଁ ପ୍ରଡ଼କ୍ଟ ରିଟର୍ନ କରିବାର, ତାହା ଏଠାରେ ସକ୍ସେସଫୁଲି ଦେଖାଯାଉଛି। ତାପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରିବେ କେତେ ତାରିଖରେ ପିକଅପ୍ ହେବ ଏବଂ କେତେ ତାରିଖରେ ରିଟର୍ନ ହେବ, ତାହା ଏଠାରେ ଶୋ କରିବ। ଏହିଭଳିଆ ଫ୍ରେଣ୍ଡ, ଫ୍ଲିପକାର୍ଟ ଆପ୍ରେ ଯେକୌଣସି ପ୍ରଡ଼କ୍ଟକୁ ସହଜରେ ଆପଣ ରିଟର୍ନ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ରଖିବା। ଜୟ ଗୁରୁଦେବ।